ହରମେହେରା ନବ କରାର ୟକ୍ ହରଗା ଦୁତାଇ ୟକ୍ ଜୁଆନ୍ ଥେ ଏ ମରିଏଲ ଆଖ୍ୟାକା ତି ପରମେହେରା ପହାଲ ଜନ୍ମ ଦେ ଏରି ତି ଆମି କୁଆରୀ ଆତି ବାକି ପବିତ୍ର ଆତ୍ମା ଚେ ପାଇଁ ଏନା ଏନେ ତି ମୈନାରିଆ ଚେ ୟକ୍ ପହାଲ ଜନ୍ମ ଦେନ ଜିଆ ନାଉ ଚେହାଇ ଇସୁ ଥୋବିଆ ୟା ହାଟି ଇସୁ ପରମେହେର ଏନେ ମାହୁ ବେନି ହେଇ ଇସୁ ଇ ବଚ ଚମତ୍କାର କୋଇଆ ଯା ଦେଖାଡ଼ ତାହାକା ତୋ ପରମେହେର ହେ ତୋ ପାଇଁ ଆଉ ଚାଲିଓ ଏନେ ତୋଫାନ ଶାନ୍ତ କୋଇଆ ଚାହିଁ ବଜ ବିମାର ଲୋକାହାନ ହାରା କୋଇଆ ଏନେ ବଜ ଲୋକାହା ମାନେ ଖରାପ ଆତ୍ମା କାଢ଼ିଆ ଚାହିଁ ମୋଲା ଲୋକାହାନ ପାଛା ଜୀବିତା କୋଇଆ ଏନେ ଚାହିଁ ପାଞ୍ଚ ପାଖେ ଏନେ ବେନ୍ ମାଛଲେ ପାଞ୍ଚ ହଜାର ଲୋକାହାନ ଖାଁ ହାଟି ପୁର୍ତା ଖାନା ବଦଲି ଦେନା ଇସୁ ୟକ୍ ମହାନ ଶିକ୍ଷକ ବି ଆତ ଯିଏ କାଇଁ ଚାହିଁ ହିକାଡ଼ିଆ ତି ଚାହିଁ ଚକ୍ଷି ରୀତି ହିକାଡ଼ିଆ ଜି ତୋ ଲୋକାହାନ କୋରା ହାଟି ଆଖେ ହେ ତି ଚିହାନ କୋରା ଜୁଜେ କାହାକା ତୋ ପରମେହେରା ପୋହ ହେ ଦାଖଲା ତରିକେ ଚାହିଁ ହିକାଡ଼ିଆ କା ତୁମହାନ ବିଜା ଲୋକାହାନ ଚେଜ ରୀତେ ପ୍ରେମ କୋ ଅନା ଗରାଜ ହେ ଯେହେକେ ତୁମା ପୋତା ବୈ ପ୍ରେମ କୋତେ ହେଁ ଚାହିଁ ଇଁ ବି ହିକାଡ଼ିଆ କା ତୁମହାନ ବଦି ବସ୍ତୁ କୋ ଅତା ଓଦାରି ଏନେ ତୁମେ ମିଲକାତେ କୋ ଅତା ବି ଓଦାରି ପରମେହେରା ବୈ ପ୍ରେମ କୋରା ଜୁଜେ ଇସୁ ହିଁ ଆଖ୍ୟା ଦୁନିଆ ମେ କହି ବି ଅସ୍ତୁଲ ପ୍ରାପ୍ତ କୋ ଅନା କୋ ଅତା ହାରା ହେଇ ପରମେହେରା ରାଜ୍ୟ ମାଇ ରୋନା ଯା ରାଜ୍ୟ ମେ ତୁମହାନ ପ୍ରବେଶ କୋ ଅନା ଗରାଜ ହେଇକା ପରମେହେର ତୁମହାନ ତୁମେହେ ପାପା ମାନେ ବଚାବେ ଇସୁ ହିଁ ଆଖ୍ୟା କା କୋଲାହକ ଲୋକ ଚାଲ ସ୍ୱୀକାର କରି ପରମେହେର ଚିଆ ଲୋକାହାନ ବଚାବି ବାକି ବିଜା ଲୋକ ଚାଲ ସ୍ୱୀକାର ନାଇଁ କରି ଚାହିଁ ଇଁ ବି ଆଖ୍ୟା କା କୋଲାହକ ଲୋକ ହାରି ଜମିନି ହାରକା ହେ କାହାକା ଚିଆ ଇସୁ ବାରାମେ ହାରି ଖବର ସ୍ୱୀକାର କରିଲେ ତେହେଁ ଏନେ ପରମେହେର ଚିହାନ ବଚାବେ ହେ ବାକି କାହିଁ ଲୋକ ୱାଟେ ଅନେ କଠିନ ଜମିନି ହାରକା ହେ ପରମେହେରା ବଚନ ବିଆରା ହାରକା ୱାଟେବେ ପଡ଼େ ବାକି ତା କାଇଁ ଜନାଇ ଉଦେ ୟା ଲୋକ ଇସୁ ବାରାମେ ହାରି ଖବର ଅସ୍ୱୀକାର କରିଦେତେ ହେଁ ଚେ ଚିଆ ରାଜ୍ୟ ମେ ପ୍ରବେଶ କୋରା ହାଟି ମନାଇ କହିଦେତେ ହେଁ ଇସୁ ହି ହିକାଡ଼ିଆ କା ପରମେହେର ପାପି ଲୋକାହାନ ବୋଝ ପ୍ରେମ କୋହେ ତୋ ଚିହାନ ସମା କୋରା ମାଗେ ହେ ଏନେ ଚିହାନ ଚିଆ ପୋହେ ପନା ମାଗେ ହେ ଇସୁ ଇଁ ବି ହିକାଡ଼ିଆ କା ପରମେହେର ପାପାଲ ଘୃଣା କୋହେ କାହାକା ଆଦାମ ଏନେ ହବାଇ ପାପ କୋଇଆ ୟା ହାଟି ଚିହା ବଦା ବଂଶାହେ ବି ପାପ କୋଇଆ ୟା ଦୁନିଆ ମେ ରୋନାର ଦରେକ ମାହୁ ପାପ କୋହେ ଏନେ ପରମେହେରା ପାନେ ଦୂର କୋହେ ଦରେକ ମାହୁ ପରମେହେରା ଦୁଶ୍ମନ ହେ ବାକି ପରମେହେରା ୟା ଦୁନିଆ ମେ ରୋନାର ଦରେକ ମାହୁଏ ୟେ ରୀତେ ପ୍ରେମ କୋଇଆ ଚାଇଁ ଚିଆ ୟକ୍ଲା ୟକ୍ ପାହାଲ ଦେଇଦେନ ଯେଥି ପରମେହେର ଚିହାନ ଦଣ୍ଡ ନାଇଁ ଦେଇ ଜିଆ ଚିଆ ଓ ବରହ କୋତେହେଁ ବାକି ଚିଏ ଚିଆ ଆରେ ସଦା ମାଟେ ଆରି ରୋଇ ତୁମା ମୋରା ଲାୟକେ ହେଇ କାହାକା ତୁମାହି ପାପ କୋଲା ହେ ତୁମହାନ ପରମେହେରା ଦଣ୍ଡ ଦେନା ଯୋଗ୍ୟ ହେଇ ବାକି ଚିଆଇଁ ତୁମେହେ ବଦଲେ ଇସୁ ବୈ ଦଣ୍ଡ ଥୋବି ଦେନ ଇସୁ ହିଁ ହୁଳି ଖାମ୍ବା ଓ ମରଣ ଦଣ୍ଡ ବଗୁଅ ଇସୁ କୋବେଜ ପାପ ନାଇଁ କୋଇଅ ବାକି ଚିଆଲ ପରମେହେରା ଦଣ୍ଡ ଦାଁ ଦେନା ଚାଇଁ ମରଣାଲ ସ୍ୱୀକାର କଲେ ଦା ୟେ ରୀତେ ତୁମେହେ ପାପାହାଲ ଏନେ ୟା ଦୁନିଆ ମେ ରୋନାର ଲୋକାହା ପାପ ଉଠାବି ଲେଇ ଯା ହାଟି ୟକ୍ ସିଦ୍ଧ ବଲିଦାନ ଆତା ଇସୁ ଇ ପତାଲ ପରମେହେରା ହାଟି ବଲିଦାନ କୋଇ ଦେନା ୟା ହାଟି ପରମେହେର କାଦା ବି ପାପ ଅଲେ ଲୁଗୁ କା ଭୟଙ୍କର ପାପାଲ ବି କ୍ଷମା କୋଇ ଦେହେ ବୋଲେ ଯେ ତୁମା ବୋଝ ହାରେ କାମେ କୋତେ ରାହା ତେ ୟା କୋଇ ପରମେହେର ତୁମହାନ ବଚାବି ଚ୍ୟା ମିତ୍ର ବନା ହାଟି ଏହକେନ୍ କାଇଚ କୋ ଅନା ନାଇଁ ହେଇ ଜି ତୁମା କୋଇ ହକ୍ତେ ହେଁ ଓହ୍ଲା କୋ ଅନା ହେଇକା ତୁମହାନ ବରହ କୋ ଅନା ହେଇକା ଇସୁ ପରମେହେରା ପୋହ ହେ ଏନତ ତୁମେହେ ବଦଲେ ହୁଳି ଖାଁ ବୟ ମୁଇ ଗିଅ ଏନେ ଇଁ ବିକା ପରମେହେରା ଚାଲ ପାଛ ଜୀବିତ କୋଇ ଦେନ ଯୋ ତୁମା ୟା ବୈ ବରହ କୋତେ ହେଁ ତେ ପରମେହେର ତୁମେହେ ପାପାହାନ ସମା କୋଇ ଦି ଜି କାଦା ଇସୁ ବେ ବରହ କୋହେ ଏନେ ଚାଲ ପ୍ରଭୁ ମାନେ ହେ ପରମେହେର ଚିଆ ବଧାନ ବଚାବି ବାକି ତ ଚିହାନ ନାଇଁ ବଚାବି ଚେ ଇସୁ ବୈ ବରହ ନାଇଁ କୋଏ ୟା କୋଇ କାଇଁଚ ଫେର ନାଇଁ ପଡ଼େକା ତୁମା ଧନୀ ହେଇକା ଗରିବ ହେ ମାଟଡ଼ା ହେଇକା ଥେଏ ହେ ଡାଇଏ ହେଇକା ଜୁଆନ ହେ କା ତୁମା କେସ ରୋତେ ହେଁ ପରମେହେର ତୁମହାନ ପ୍ରେମ କୋହେ ଏନେ ଚିଆ ମର୍ଜି ହେ କା ତୁମା ଇସୁ ବେ ବରହ କୋଆ କା ତ ତୁମେହେ ମିତ୍ର ବନି ହକେ ଇସୁ ତୁମହାନ ହାଦିରି ଇଲୋହେ କା ଚିଆ ବୈ ବରହ କୋଆ ଏନେ ବାକ୍ତିସ୍ମାଲା କାଇ ତୁମା ବରହ କୋତେହେଁ କା ବରହ କୋତେହେଁ କା ପରମେହେରା ପୋହ ଇସୁଜ ଖ୍ରୀସ୍ତ ହେ କାଇ ତୁମା ବରହ କୋତେହେଁ କା ତୁମା ୟକ୍ ପାପି ହେ ଏନେ ଇ କା ତୁମା ପରମେହେରା କୋଇ ତୁମା ଶିକ୍ଷା କୋ ଅନା ଲାଇକେ ହେ କାଇ ତୁମା ବରହ କୋତେହେଁ କା ତୁମେହେ ପାପ ମିଟଡ଼ା ହାଟି ଇସୁ ହୁଳି ଖାମ୍ବା ବୈ ମୋଇଅ ଯୋ ତୁମା ଇସୁ ବୈ ଏନେ ଜି ଚିଆଇ ତୁମେହେ ହାଟି କୋଲା ହେ ଚିଆ ବେ ବରହ କୋତେହେଁ ତେ ତୁମା ୟକ୍ ଖ୍ରୀସ୍ତି ହେ ସେତାନ ଚିଆ ଅନ୍ଧାରା ରାଜ୍ୟ ମେଁ ଆମି ତୁମହା ବୈ ରାଜ୍ୟ ନାଇଁ କୋରି ଆମି ପରମେହେର ଚିଆ ଉଜ୍ଜଳ ରାଜ୍ୟ ମେଁ ତୁମହା ବୈ ରାଜ୍ୟ କୋହେ ଚେଁ ତୁମହାନ ପାପ କୋ ଅନା କୋଇ ରୋକି ଦେନଲା ହେ ଜାଲ ତୁମା କୋତେ ଆତେ ଚେଁ ତୁମହାନ ୟକ୍ ନବ ଯୋଗ୍ୟ ଜୀବନ ଦେଲା ହେ ଯୋ ତୁମା ୟକ୍ ଖ୍ରୀସ୍ତି ହେ ତେ ଜି ଇସୁ ହିଁ କୋଲା ହେ ଚାଲ ଦେ ପରମେହେରା ତୁମେହେ ପାପହାନ ସମା କୋଇ ଦେନଲା ହେ ଆମି ପରମେହେର ତୁମହାନ ଚିଆ ଜିଗ୍ରି ମିତ୍ର ମାନେ ହେ ଯୋ ତୁମା ପରମେହେରା ମିତ୍ର ହେଇ ଏନେ ପ୍ରଭୁ ଇସୁ ସେବକ ହେଇ ତେ ତୁମା ଚିଏ ବାତେ ପାଳନ କୋ ଅନା ଇଚ୍ଛା କୋ ଆହା ଜି ଇସୁ ତୁମହାନ ହିକାଡ଼ ହେ ଭଲେ ତୁମା ୟକ୍ ଖ୍ରୀସ୍ତି ହେଇ
सेतन आमी भी पाप को ओर हाँटी तुम्हें परीक्षा को ओरी बाकी परमेहर सदा ती को ओहे जी तो आखे है का तो को ओरी तो आखे है का जो तुम्हा तुम्हें पाप मानी लेते हैं ते तो तुम्हान समा को दी तो तुम्हान पापा विरुद्ध लोड़ा सामर्थ्य दी परमेहर तुम्हान प्रार्थना को ओरा एने च्या वचन वाचा हाँटी आखे है तो तुम्हान बीजा विश्वासी लोकहा आरे मिलिन च्या आराधना को ओरा हाँटी भी आखे है तुम्हान बीजा लोकहान भी आखना है का चाहे तुम्हें हटिकाई को ओला है जो तुम्हा या बोदा का महान को आहा ते तुम्हा चाहे योग जिगरी मित्र बनी जाहा।